ଚାଷ ତରତର ବଣିଜ ମଠ ଏବଂ ଏ ବର୍ଷ ସ୍ୱଳ୍ପ ବୃଷ୍ଟି ଏବଂ ବୃଷ୍ଟିରେ ସମନ୍ୱତା ନ ରହିବା ଯୋଗୁଁ ଚାଷୀମାନେ ପ୍ରଭାବିତ ହୋଇଥିଲା ବେଳେ ବର୍ତ୍ତମାନ ଏ ଚାଷରେ ପୋକ ଲାଗିବା ଚାଷୀମାନଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଆମ ସାଙ୍ଗରେ ମାଗୁରା ଧାନମଣ୍ଡଳ ପଞ୍ଚାୟତର କିଛି ଚାଷୀ ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ଏଠି ସାଧାରଣତଃ ଲୋକମାନେ ଲଳିତା ଚାଷ ଏବଂ ବିଭିନ୍ନ ଚାଷ କରି ଚଳିଥାନ୍ତି, ଏଇଟା ଗୋଟେ ଚାଷୀ ପ୍ରଧାନ ଅଞ୍ଚଳ, ଆସନ୍ତୁ କଥା ହେବା ତାଙ୍କର କ'ଣ ସମସ୍ୟା ହେଇଛି। ଆଜ୍ଞା ଟିକିଏ ଆପଣଙ୍କ ପରିଚୟ ଦେବେ। ଅରୁଣ ବେହେରା, ଘର କରୁଆଳ। ସାର୍, ଆମେ କରିଛୁ ଲଳିତା ଚାଷ, ସବୁ ଖାଇଯାଉଛନ୍ତି ଆଉ ଏଇ ପୋକଯାକ ସବୁ, ଆଉ ସମବାଳୁଆ ମାଡ଼ିକିରି ସବୁ ନଣ୍ଡା କରିସାରିଲେଣି। ଆମେ କରିବୁ କ'ଣ, ଆକୁ ଉପାୟ ଆମର କ'ଣ? ଆପଣ କେତେ ଚାଷ କରିଥିଲେ, କେତେ? ମୋର 6 ଏକର ଖଣ୍ଡେ ନଳିତା କରିଥିଲି, ଆଉ ଯାହା ଖର୍ଚ୍ଚ ଲାଭ ପାଇବୁ କେମିତି? ତ ଖାଇସାରିଲାଣି, ତ ଲୋକ ତ ମଙ୍ଗୁନାହାନ୍ତି କାଟିବାକୁ, ଆଉ ଆମେ କାଟିବୁ କେମିତି? ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଚାଷୀମାନେ ଏ ଅଞ୍ଚଳର ପ୍ରଭାବିତ ହୋଇଛନ୍ତି, ଯେଉଁମାନେ କେବଳ ଚାଷକୁ ନିର୍ଭର କରି ବଞ୍ଚନ୍ତି, ଆଜି ସେମାନଙ୍କର ଜୀବନ ବିପନ୍ନ ହୋଇପଡ଼ିଛି, ତାଙ୍କର ଜୀବିକା ବିପନ୍ନ ହୋଇଛି। ଗୋଟିଏ ପଟେ କରୋନା, ଗୋଟିଏ ପଟେ ସ୍ୱଳ୍ପ ବୃଷ୍ଟି, ତାପରେ ପୋକ ଚାଷୀମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ କଥାବାର୍ତ୍ତା। ଆପଣ ନା କ୍ଷେତ୍ରବାସୀ ଭଳ, ଘର କରୁଆଳ। ମୁଁ 3 ଏକର ଚାଷ କରିଛି ନଳିତା ଚାଷରେ। ଲାଷ୍ଟ କାଟିବା ସମୟରେ ବର୍ତ୍ତମାନ ପୋକ ଯେଉଁ ଟାଇପ୍ର ଲାଗିଛନ୍ତି, ଲୋକ କେହି ରାଜି ହେଉନାହାନ୍ତି। ଟୋଟାଲି ବିଲ ସବୁ ଖାଇଗଲେଣି, ଅଲଗା ଫସଲ ବି ଖାଇଗଲେଣି, ଟୋଟାଲି ଉପରେ ଲୋକ କେହି ରାଜି ହେଉନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ କୃଷି ଅଧିକାରୀ ଠାରୁ କିଛି ସାହାଯ୍ୟ ପାଇଲେ କେମିତି କ'ଣ କରିବୁ, ସେଥିପାଇଁ କୃଷି ଅଧିକାରୀକୁ ଜଣାଇଛୁ ଏବଂ ସାର୍ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ସେ ସବୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ। ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ଏଠି ଲୋକମାନଙ୍କର ଲଳିତା ଜମି ହେଉ ବା ବିଭିନ୍ନ ପରିବାରରେ ବିଭିନ୍ନ ପ୍ରକାର ପୋକ ଲାଗିଛନ୍ତି, ଏବଂ ସେ ପୋକ ଯୋଗୁଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଚାଷୀମାନେ ସଫର କରିଛନ୍ତି। ଏ ନେଇ ଅଭିଯୋଗ ହୋଇଥିଲା, ଆଜି କୃଷି ଅଧିକାରୀ ମଧ୍ୟ ଆସିଛନ୍ତି, ଏ ଜାଗାରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆସନ୍ତୁ ସିଧାସଳଖ କୃଷି ଅଧିକାରୀଙ୍କ ପ୍ରତିକ୍ରିୟା ନେବା, ଚାଷୀମାନଙ୍କ ପାଇଁ କୃଷକ ବିଭାଗ ତରଫରୁ କ'ଣ କରାଯିବ। ଆମର ଏଇ କରୁଆଳ ମାଗୁରା ଅଞ୍ଚଳରେ ଝୋଟ ଚାଷ ଏ ବର୍ଷ କରାଯାଇଛି, ସେମାନେ ତ ଡେମନଷ୍ଟ୍ରେସନ୍ ଆକାରରେ କରାଯାଇଛି। ସେଥିରେ ଏ ଲାଷ୍ଟ ସମୟରେ ଏବେ ଟିକିଏ ପୋକର ପ୍ରାଦୁର୍ଭାବ ଦେଖାଯାଇଛନ୍ତି, ରେଡ୍ ହେୟର କାଟରପିଲାର ବୋଲି ସେଇ ପୋକଟା ଲାଗିଛି, ଆଉ ସେଥିପାଇଁ ସେମାନେ ଯଦି ମେଡ଼ିସିନ୍ ପ୍ରୟୋଗ କରିବେ, କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା ପାଖାପାଖି ଆଉ ଅଳ୍ପ ଦିନ 15-20 ଦିନ ଭିତରେ ଅମଳ ହୋଇଯିବ, ତେଣୁ ସେମାନେ ଆଉ ଔଷଧ ପକାଇବାଟାର ଏତେ ବିଶେଷ ଜରୁରୀ ନାହିଁ। ଯଦି ବି ସେମାନେ ପକାଇବେ ତାହେଲେ ଆମର ମେଡ଼ିସିନ୍ ବି ଆଭେଲେବୁଲ୍ ଅଛି, 50% ସବସିଡ଼ିରେ ଅଛି, ଏବଂ ଫ୍ରି ଅଫ୍ କଷ୍ଟରେ ମଧ୍ୟ ସେମାନଙ୍କୁ ଯେଉଁ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ରେ ଯେଉଁ ଭାଇମାନଙ୍କର ଅଛି, ସେମାନେ ମଧ୍ୟ ଚାହିଁଲେ ସେ ମେଡ଼ିସିନ୍ କ୍ରୟ କରିକି ଆଣିକି ପକାଇ ପାରିବେ, ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଆକାଉଣ୍ଟକୁ ସେ ପଇସା ମଧ୍ୟ ଯିବ। ସାର୍, ଗୋଟେ ପଟେ ଯେଉଁ ଆପଣ କହୁଛନ୍ତି ଡେମନଷ୍ଟ୍ରେସନ୍ ମାଧ୍ୟମରେ ଯେଉଁମାନେ ଆଣିଛନ୍ତି ତାଙ୍କୁ ଦିଆଯିବ, କିନ୍ତୁ ଅଲଗା ଯେଉଁ ଚାଷୀ ରହିଲେ ସେମାନେ କେମିତି ପାଇବେ? ସେମାନେ ପୁରା 50% ସବସିଡ଼ିରେ ସେମାନଙ୍କୁ ଦିଆଯିବ। ପ୍ରାୟ ଆମର ଏଇ ଏରିଆରେ ଯେତିକି ଲୋକ କରିଛନ୍ତି ସମସ୍ତେ ପ୍ରାୟ ଡେମନଷ୍ଟ୍ରେସନ୍ରେ କଭର୍ ହୋଇଛନ୍ତି, ଆଉ ସେମିତି ବାହାର ଚାଷୀ ବିଶେଷ ନାହାନ୍ତି। ଯଦି ବା କେହି ଥିବେ, ଆମର 50% ସବସିଡ଼ିରେ ଷ୍ଟେଟ୍ ପ୍ଲାନ୍ରେ ଆମର ମଧ୍ୟ ମେଡ଼ିସିନ୍ ଅଛି, ଆଉ ସେଥିପାଇଁ ଗୋଟେ ଭଲ ମେଡ଼ିସିନ୍ ହେଉଛି କ୍ଲୋରୋସାଇଫର୍, ଯେଉଁଟାକି ଆଭେଲେବୁଲ୍ ଅଛି, ଆଉ ସେଟାକୁ ମଧ୍ୟ ସେମାନେ ଚାହିଁଲେ ବ୍ୟବହାର କରିକି ପୋକକୁ ଦମନ କରିପାରିବେ। ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ଚାଷୀମାନେ ପ୍ରଭାବିତ ହୋଇଛନ୍ତି ଏବଂ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଟାଙ୍ଗୀ ଚୌଦ୍ୱାର ବ୍ଲକର କୃଷି ଅଧିକାରୀ, ଯେ ଚାଷୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦେଖାଇ ଯୋଗାଇ ଦିଆଯିବ। ଖାଲି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯାହା କୃଷି ଅଧିକାରୀ କହିଛନ୍ତି ସେ କଥାକୁ କେତେ ରଖୁଛନ୍ତି ଏବଂ ଚାଷୀମାନଙ୍କୁ କେତେ ସୁବିଧା ଯୋଗାଇ ଦେଉଛନ୍ତି। କଟକ ଜିଲ୍ଲା ମାଗୁରା ଧାନମଣ୍ଡଳ ପଞ୍ଚାୟତରୁ ଅଜିତ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।